नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जित प्रश्न रहुची समस्या रहुची ताले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपन को कमी मिल पार कौन अच्छी आप जतक जुग मेरेज पर कमी आपन को मेरेज पार्टनर मिल पारे कमी वैवाहिक दाम्पत्य सुख आपंकर कटे पार पर उत्तम बुझाणा आपड़ कमी रखिपारे मेरेज पर केमती आटीच्यूड रहा आप मेरेज पार्टनर आप लव मैरिज करेंगे कि आरेंज मैरिज करेंगे केमती स्वभाव आप रोचे आप स्वभाव को मेज कला भाया केमती बहुत भल लाइफ पार्टनर आपपारे मेरेज में कहीं विलंब हो जहाँ भी प्रोसेस करगक कहीं बढ़ी पार ना से देखुं आपको जतक लग्न कहीं लग्न आपे जहाँ भी पिश्रम करते एचिवमेंट मिले आपश्रम हिसाब से लग्न केसीसन नौते आप मोराल हाई अच्छी से इनिशियली देखु लग्न केते स्ट्रंग अच्छी सेकेंड हाउस आपंकर कथबार्ता सेकेंड हाउस आपंकर परिवार स्थिति केमती रोचे परिवार प्रत्येक सदस्य आपन को केते सपोर्ट करुंचंती एवं फोर्थ हाउस आपंकर मानसिक स्थिति मेंटल कंडीशन केमती पॉजिटिव अच्छी आपंकर मानसिक स्तर केते स्ट्रंग अच्छा हैप्पीनेस आपन को भीतर रोचे डोमेस्टिक हैप्पीनेस देखा जाए फोर्थ हाउस जब फोर्थ हाउस शुभ ग्रह प्रभाव रोचे तले बहुत भल मानसिक शांति आपको रोज बहुत भल दाम्पत्य सुख आपको मिल पार सेवेन्थ हाउस आपंकर लाइफ पार्टनर ट्रेड आपंकर लाइफ पार्टनर लुक केमती रईफ पार्टनर स्वभाव केमती रोज सेवेन्थ हाउस देखो जदि सेवेन्थ हाउस आपंक जतक स्ट्रंग अच्छी शुभग्रह प्रभाव अच्छी तेल मेरेज लाइफ बहुत भल रहा वैवाहिक दाम्पत्य सुख उत्तम रहा जड़े कलर जोड़ सहित कथा हेलो नमस्कार नमस्कार कौन तो काव्य से जानी बे हाँ मनी जेवी से जानी मैं बेटा वाला 18 छह 1983 समय कौन तो संध्या 17:35 संध्या 17:34 35 जन्मस्थान कौन तो जन्मस्थान कटक कौन जाने आऊँ चाऊँ चंती आप लोगों को विषय रे टिके जॉब रसन टिके डेवलप केबे कोन हबो टिके जॉब के चेंज करे चेष्टा करके अच्छा कोन जॉब करचोंते वर्तमान आपन अच्छी ओडे प्राइवेट स्टी सेंटर जॉब हो जे हम टिके चेंज चंग के हे परने बस चेष्टा कर टिके कोन हबो अच्छा अच्छा ठीक अच्छा आ गया आपन जहां भी प्रश्न रहउची जॉब को नेके आपन अधिका चिंता करचोंती अधिका परिश्रमी आपन एथिकल टेंडेंसी मध्ये आपन को भीतर रहउची किंतु जहाँ भी लाइफ रे परिश्रम करचंती परिश्रम रिजल्ट आपको ठीक भाव में मिल पार ना लक सपोर्ट आपको मिल पार ना कहीं डेस्टिनी हाउस नाइन्थ हाउस लॉर्ड सूर्य आप जातक जेहेतु सेभेन्थ हाउस राहु सहित कंजक्शन करुच्छे लग्न जेहेतु धनु लग्न रोचे अधिका स्वाभिमानी आप सॉफ्ट नेचर आपड़ रोचे अन्य को साहय करवा सम्मान करवा परोपकारी नेचर आपको रोचे किंतु जेहेतु लग्नाधिपति बृहस्पति बकरी अवस्था रोचे शनि सर्विस काराग्रह उच्च अवस्था बकरी अच्छी प्रत्येक समय आप सर्विस को लेकिन अधिका स्ट्रगल करम आपको पड़ू सर्विस अधिका टार्गेट मिलू कि हिसाब से फिनान्सील ग्रोथ आपर ना प्रत्येक समय हेल्थ इश्यू आपको आसूसी हेल्थ को लेकिन समस्या आपत फेस करतमान समय नेगेटिव अच्छी जेहेतु शनि प्रभाव रोचे लग्न एवं बृहस्पति हेल्थ काराग्रह वेल्थ काराग्रह पाप कर्तरी जोग रोचे से आप स्ट्रगल वर्तमान समय बृहस्पति दशा कंटिन्यू करुच्चे आग को बहुत भल समय आसब जॉब को लेकिन जहाँ भी आप चाहते रिक्वायरमेंट रखुंट आप अचिवमेंट पापर देखते बहुत भल समय आपको आस 2022 जुलाई पर 16 जुलाई 2022 बहुत भल समय अच्छे आपण जहाँ भी पिश्रम करम आपको करने को पड़ो परिश्रम रिजल्ट आपको मिल पार 16 जुलाई 2022 परिश्रम जारी रखु गोटे प्रतिकार करूँ राइट हैंड रो लिटिल फिंगर गोटे पाना पिंधतु आपंकर सर्विस आपंकर फ्यूचर पर बहुत पॉजिटिव रहा ब्लैक कलर को टोटाली एवोड करूँ रेड कलर को टोटाली एवोड करूँ ग्रीन कलर व्हाइट कलर येलो कलर और सिल्वर कलर को अधिक यूज करूँ
ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ହଁ, ପୁଅର ଜନ୍ମ ତାରିଖ ହେଲା 8/5/2006। 8 May 2006। ସମୟ କୁହନ୍ତୁ। ସମୟ 7:45। ଜନ୍ମସ୍ଥାନ କୁହନ୍ତୁ। ଆଠଗଡ଼ ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଜ୍ଞା, ସେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏବେ ପାଠ ପଢୁଛି, କିନ୍ତୁ ତାର କହୁଛି ପାଠ ପ୍ରତି ମନ ହଉନି, ତାକୁ ଖାଲି ମୁହଁ ମାଡ଼ି ହେଇକି ତଳେ ବସିଲା ବେଳେ ତାକୁ ଇଚ୍ଛା ହଉନି। ଆଚ୍ଛା, ଭଲ ପଢୁଥିଲା, ଏବେ ଟୋଟାଲି ମନ ଇଚ୍ଛା ହଉନି, କୋଚିଂ ଯାଉନି, କଲେଜ ପାଠ ଯାହା ବି ଯାଉଛି ପଢ଼ୁନି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ଏଜୁକେସନ୍କୁ ନେଇକି ପିଲା କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି ମଧ୍ୟ, ପିଲାର ଲଗ୍ନ ରହୁଛି ବିଛା ଲଗ୍ନ। ଲଗ୍ନ ଯେହେତୁ ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ରିପ୍ରେଜେଣ୍ଟ କରେ, କେତେ ଡେଡିକେସନ୍ ହେଉଛି ଆପଣ ଆପଣଙ୍କର ଲାଇଫ୍ ପାଇଁ, କେତେ ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ଆପଣଙ୍କୁ କେମିତି ମିଳିପାରୁଛି, ଲକ୍ର ସପୋର୍ଟ, ଭାଗ୍ୟର ସପୋର୍ଟ ଆପଣଙ୍କୁ କେମିତି ମିଳିପାରୁଛି, ସେଥିପାଇଁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଦେଖାଯାଏ। ଲଗ୍ନାଧିପତି ମଙ୍ଗଳ ଯେହେତୁ ଆପଣଙ୍କ ଜାତକରେ 8th ହାଉସ୍ର ପୋଜିସନ୍ ହେଉଛି 8th ହାଉସ୍ ମେଲିଫିକ୍ ହାଉସ୍, ପ୍ରତ୍ୟେକ ସମୟରେ ପିଲା ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ମାନସିକ ସ୍ଥିତିକୁ ନେଇକି। ଯେହେତୁ ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 12/6 ଚନ୍ଦ୍ରକେତୁର ଯୋଗ ରହୁଛି ଆପଣଙ୍କ ଜାତକରେ 11th ହାଉସ୍ରେ, ପ୍ରତ୍ୟେକ ସମୟରେ ପିଲା ଭିତରେ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, ଇଏ ଷ୍ଟୋନ୍ କମ୍ବିନେସନ୍ ଲାଗିକି ରହୁଛି, ଅଧିକା କନ୍ଫ୍ୟୁଜ୍ ରହୁଛି ପିଲା, ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ ଲାଇଫ୍ରେ କ'ଣ କରିବ, ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ବହୁ ସମୟରେ ଫିକିଲ୍ ହୋଇଯାଉଛି, ଯାହା ବି ପଢ଼ାପଢ଼ି କରୁଛି ମନେ ରଖିପାରୁନାହିଁ, ବହୁ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ମଧ୍ୟ କରୁଛି, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହେବ ପିଲା। ବର୍ତ୍ତମାନ ସମୟ ଯଦି ଦେଖିବା, ମଙ୍ଗଳ ଦଶାରେ ବୃହସ୍ପତି ଅନ୍ତର୍ଦ୍ଦଶା ଚାଲିଛି, ବୃହସ୍ପତି ଯେହେତୁ ହେଲ୍ଥର କାରାଗ୍ରହ, ଏଜୁକେସନ୍ର କାରାଗ୍ରହ, ବକ୍ରୀ ଅବସ୍ଥାରେ 12th ହାଉସ୍ରେ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର 2022 ଏପ୍ରିଲ୍ ପରେ ପରେ, 15 ଏପ୍ରିଲ୍ 2022 ପରେ ପରେ ଆପଣ ପଢ଼ିପାରିବେ, କିନ୍ତୁ ପଢ଼ାପଢ଼ି ଯାହା ବି ରହୁଛି ମଧ୍ୟମ ଧରଣର ଆପଣଙ୍କୁ ରହୁଛି। ବିଶେଷ କରି ପିଲା ଟେକ୍ନିକାଲ୍ ସେକ୍ଟରରେ ପଢ଼ିପାରିବ, କିନ୍ତୁ କନ୍ସେନ୍ଟ୍ରେସନ୍ ଲେକ୍ କରୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିରତା ପାଇଁ, କନ୍ସେନ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାଜ୍ ପିନ୍ଧନ୍ତୁ, ଏଜୁକେସନ୍ରେ କନ୍ସେନ୍ଟ୍ରେସନ୍ ପାଇଁ, ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଚାଲିଛି, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକୂତରେ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟଦିନ ସଞ୍ଚୟ, ଏ ମନ୍ତ୍ରରେ 27 ଦୁବ ପିଲାର ନାମକୂତରେ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, କନ୍ସେନ୍ଟ୍ରେସନ୍କୁ ନେଇକି, ବହୁତ ଭଲ କରିପାରିବ, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 30 June 2011। 30 June 2011। ସମୟ କୁହନ୍ତୁ। 7:00 PM। 7:00 ସନ୍ଧ୍ୟା? ଆଜ୍ଞା। 7:00 କେତେ କୁହନ୍ତୁ? 7:00। ଆଜ୍ଞା, ପୁରା 7:00 ପାଖାପାଖି। ଜନ୍ମସ୍ଥାନ କୁହନ୍ତୁ। ଜାମସେଦପୁର, ଝାଡ଼ଖଣ୍ଡ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଜ୍ଞା, ଟିକେ ଦୁଷ୍ଟ ହେଉଛି, ଇଆଡ଼ୁ ସେଆଡ଼ୁ କହିଦେଉଛି, କାହାକୁ କ'ଣ କହିଦେଉଛି ଠିକ୍ ନାହିଁ, ଏମିତି ହେଉଛି, ଫ୍ୟୁଚର୍ କେମିତି କ'ଣ ରହିବ ସାର୍? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଏଜୁକେସନ୍କୁ ନେଇକି, ପିଲାର କ୍ୟାରିୟର୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି। ପିଲାର ଲଗ୍ନ ରହୁଛି ଧନୁ ଲଗ୍ନ, ଧନୁ ଲଗ୍ନ ଏଥିକାଲ ଲଗ୍ନ, ଯାହା ବି ପରିଶ୍ରମ କରୁଛି ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ରହୁଛି ପିଲା, ପରିଶ୍ରମ ମଧ୍ୟ ଲାଇଫ୍ରେ କରିବ ଏଚିଭମେଣ୍ଟ ପାଇଁ। ଲଗ୍ନାଧିପତି ବୃହସ୍ପତି, ଏଥିକାଲ ପ୍ଲାନେଟ୍ ବୃହସ୍ପତି, ସ୍ପିରିଚୁଆଲ ପ୍ଲାନେଟ୍ ମଧ୍ୟ ବୃହସ୍ପତି, ଯେହେତୁ 5th ହାଉସ୍ରେ ପୋଜିସନ୍ ରଖୁଛି, 5th ହାଉସ୍ ଆପଣଙ୍କର ଚିନ୍ତାଧାରା କେମିତି ରହୁଛି, ଚିନ୍ତାଧାରା ଅଧିକା ପଜିଟିଭ୍ ରହୁଛି, ସ୍ପିରିଚୁଆଲ ମେଣ୍ଟାଲିଟି ରହିବ ପିଲା, ସଫ୍ଟ ନେଚର୍ ରହୁଛି, କିନ୍ତୁ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ମଧ୍ୟ ରହୁଛି, ଯାହା ବି ଡିସିସନ୍ ନେଉଛି ସଡନ୍ଲି ନେଇଯାଉଛି,
କଥାବାର୍ତ୍ତାରେ ଅଧିକା ଲଜିକ୍ ମଧ୍ୟ ରଖୁଛି, କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହୁଛି। କାହିଁକି ନା ଆପଣଙ୍କ ଜାତକରେ ମଙ୍ଗଳ କେତୁର ଯୋଗ ଅଛି, ଅଙ୍ଗାର ଯୋଗ କ୍ରିଏଟ୍ ହେଉଛି, ଅଧିକା ଟିଙ୍ଗା ରହୁଛି ପିଲା, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, କନ୍ସେନ୍ଟ୍ରେସନ୍ ଲେକ୍ କରୁଛି, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା, ମନ ଭିତରେ ଶୀଘ୍ରତା ଅଧିକା ଆସିଯାଉଛି। ବର୍ତ୍ତମାନ ସମୟ ଯେତିକି ବା ରାହୁରେ ବୁଧ ଚାଲିଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ମାନସିକ ସ୍ଥିତିକୁ ନେଇକି। କିନ୍ତୁ ଆଗକୁ ପିଲାର ବହୁତ ଭଲ ସମୟ ଆସିବ, ଯେହେତୁ ବର୍ତ୍ତମାନ ସମୟ ଚାଲିଛି ରାହୁରେ ବୁଧରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି। 19 May 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରତର ଉନ୍ନତି କରିପାରିବ, କିନ୍ତୁ କନ୍ସେନ୍ଟ୍ରେସନ୍ ଲେକ୍ କରୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମଦ୍ ବୈରି ବିନାଶନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧାୟୀରେ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛି ଏଜୁକେସନ୍କୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ଅଛି ପିଲାର। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, କନ୍ସେନ୍ଟ୍ରେସନ୍ ପାଇଁ। ବହୁତ ପଜିଟିଭ୍ ରହିବ, ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, ଟେକ୍ନିକାଲ୍ ସେକ୍ଟର୍ରେ ପିଲା ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବ ପିଲା। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର। ହଁ, ମୋ ନାମ ରାହା ଶିବହରି ସାହୁ, କୋଇଡ଼ାରୁ କହୁଥିଲେ। କାହା ବିଷୟରେ ଜାଣିବେ ଆପଣ? ମୋ ବିଷୟରେ ଜାଣିବେ। ଆଚ୍ଛା, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 5/12/2004 5 December 2004 ସମୟ କୁହନ୍ତୁ। ଜନ୍ମ ସମୟ ରାତି 8:20। ଜନ୍ମସ୍ଥାନ କୁହନ୍ତୁ। ରାତି 8:20। ଜନ୍ମସ୍ଥାନ କୁହନ୍ତୁ, ବାର୍ଥ ପ୍ଲେସ୍? ଯାଜପୁର ଟାଉନ୍, ଆଜ୍ଞା। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର ସେ ବିସିଏ କରୁଛି। ଆଚ୍ଛା, ଏବେ ତାର ଭବିଷ୍ୟତ କ'ଣ ହବ, ଚାକିରି ଫାକିରି କରିବ ନାହିଁ, ତାର ଦେହ ପ୍ରତି ଟିକେ ସାରି ଜାଣିବ। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲାର ଫ୍ୟୁଚର୍ କେମିତି ହେବ, ପିଲାର ହେଲ୍ଥ କେମିତି ରହିବ, ପ୍ରତ୍ୟେକ ଜିନିଷକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ରହୁଛି। ପିଲାର ଲଗ୍ନ ରହୁଛି ଯେହେତୁ କର୍କଟ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ଲଗ୍ନରେ ଲଗ୍ନାଧିପତି ଆପଣଙ୍କର ଚନ୍ଦ୍ର ଯେହେତୁ ସେକେଣ୍ଡ ହାଉସ୍ରେ ପସନ୍ଦ ହେଉଛି। ପିଲାର ରାଶି ମଧ୍ୟ ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ପିଲାର 11/5 ଯେହେତୁ ଲଗ୍ନରେ ଶନିର ପୋଜିସନ୍ ରହୁଛି, ଶନି ବକ୍ରି ଅଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଉତାର ଚଢ଼ାପ ଲାଗିକି ରହୁଛି। ପିଲା ଅଧିକା ଅଳସ୍ୱାମୀ ନେଚର ରହୁଛି, ଲେଜିନେସ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ, ପଢ଼ାପଢ଼ିରେ ଫିକିଲ୍ ହେଇଯାଉଛି ପିଲା। କିନ୍ତୁ ବହୁତ ଭଲ ପିଲା, ଯାହା ବି ପଢ଼ାପଢ଼ି କରିବ ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ରହିବ, ବହୁତ କମ୍ ପଢ଼ିବ କିନ୍ତୁ ବହୁତ ଶୀଘ୍ର ମେମୋରାଇଜ୍ କରିପାରିବ, କ୍ୟାଚ୍ କରିପାରୁଛି, କିନ୍ତୁ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି। କାହିଁକିନା ମଙ୍ଗଳ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ମଙ୍ଗଳର ବୃହସ୍ପତି ଚାଲିବାର ଅଛି 2022 July ପରେ ପରେ, 14 July 2022 ପରେ ପରେ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିପାରିବ। ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛି ଏଜୁକେସନ୍କୁ ନେଇକି ଏବଂ ହେଲ୍ଥକୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ହେଲ୍ଥ ମଧ୍ୟ ପିଲାର ରହିବ, ବିଶେଷ କରି ଟେକ୍ନିକାଲ୍ ସେକ୍ଟର୍କୁ ପିଲା ଯାଇପାରିବ, ସଫ୍ଟୱେୟାର୍ ଫିଲ୍ଡରେ ବହୁତ ଭଲ ସର୍ଭିସ୍ ମଧ୍ୟ ପିଲା କରିପାରିବ। ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, କିନ୍ତୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ, କିଛି ନା କିଛି କନ୍ସେନ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି, ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁ ସମୟରେ କିଛି ନା କିଛି ଯୁକ୍ତିତର୍କ କରୁଛି, ଲଜିକ୍ ମଧ୍ୟ ରଖୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ରେଡ଼୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, କାହିଁକିନା ବହୁତ ସମୟରେ ଆପଣଙ୍କର ବିବାହକୁ ନେଇକି ପ୍ରଶ୍ନ ଆସୁଛି, ବିବାହକୁ ନେଇକି ଅଧିକା ଚିନ୍ତା ରହୁଛି ଆପଣଙ୍କର ମନ ଭିତରେ, କେମିତି ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ, ଆପଣଙ୍କର ପିତାମାତା ମଧ୍ୟ ଆପଣଙ୍କର ମ୍ୟାରେଜ୍କୁ ନେଇକି ଚିନ୍ତା ଅଧିକା କରୁଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ ଆସୁଛି ମ୍ୟାରେଜ୍ ଲାଇଫ୍କୁ ନେଇକି, ବହୁତ ସମୟରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି ମ୍ୟାରେଜ୍ ଲାଇଫ୍ରେ, ସେଥିପାଇଁ ଆପଣ ଚିନ୍ତିତ ହେଇଯାଉଛନ୍ତି, କେମିତି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ରହିବ, କେମିତି ଆପଣଙ୍କର ଫ୍ୟୁଚର୍ ରହିବ।
କେମିତି ପଜିଟିଭ୍ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ ସେଥିପାଇଁ ବିଶେଷ ଭାବରେ ଦେଖନ୍ତୁ, କାହିଁକିନା ଯେତେବେଳେ ଆପଣଙ୍କର ମଧ୍ୟ ପ୍ରପୋଜାଲ୍ ଆସୁଛି ମ୍ୟାରେଜ୍ ପାଇଁ ଆପଣଙ୍କର ଯାହା ବି ଜାତକ ଆସୁଛି ମ୍ୟାଚିଂ କରୁଛନ୍ତି ଆପଣ, ମ୍ୟାଚିଂ କରିବା ବହୁତ ଭଲ, କିନ୍ତୁ ମ୍ୟାଚିଂ ହେଉଛି ଇନିସିଆଲ୍ ପ୍ରୋସେସ୍, କିନ୍ତୁ ମ୍ୟାଚିଂ ପରେ ମଧ୍ୟ ଦେଖନ୍ତୁ ଲଗ୍ନ, ଆପଣଙ୍କର ଲଗ୍ନ ଲଗ୍ନ କାହିଁକିନା ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର, କେମିତି ବ୍ୟକ୍ତିବିଶେଷ ରହୁଛନ୍ତି, ଆପଣଙ୍କର ଆଟିଚ୍ୟୁଡ଼୍ କେମିତି ରହୁଛି, କେତେ ଲୋକମାନଙ୍କ ସହିତ ମିଶିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କେତେ ଏକୁଟିଆ ରହିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କ'ଣ ହେଉଛି ଆପଣଙ୍କର ସ୍ୱଭାବ ସେଇ ହିସାବରେ ଦେଖନ୍ତୁ ତାଙ୍କର ଲଗ୍ନ କ'ଣ ହେଉଛି, କେମିତି ସ୍ୱଭାବ ରହୁଛି ତାଙ୍କର, କେମିତି ଲୋକଙ୍କ ସହିତ ମିଶିବେ, କେମିତି ଚରିତ୍ର ତାଙ୍କର ରହୁଛି, କେମିତି ସ୍ୱଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ରଖିବେ, ତାଙ୍କର ଫାଷ୍ଟ ହାଉସ୍କୁ ଦେଖନ୍ତୁ, ଲଗ୍ନକୁ ଦେଖନ୍ତୁ, ଆପଣଙ୍କର ଲଗ୍ନ ସହିତ କେତେ ମ୍ୟାଚ୍ କରୁଛି, ଯଦି ଆପଣ ଯାହା ବି ଚିନ୍ତା କରୁଛନ୍ତି ସିଏ ଯଦି ସେଇଆ ଚିନ୍ତା କରୁଛନ୍ତି, ପଜିଟିଭ୍ ଚିନ୍ତା କରୁଛନ୍ତି, ତାହେଲେ ବହୁତ ଭଲ ଚିନ୍ତାଧାରାର ମ୍ୟାଚ୍ ହୋଇପାରିବ, ବହୁତ ଭଲ ସ୍ୱଭାବ ସହିତ ସ୍ୱଭାବର ମ୍ୟାଚ୍ ହୋଇପାରିବ, ମ୍ୟାରେଜ୍ ପାଇଁ ପ୍ରୋସେସ୍ ଆପଣ କରିପାରିବେ। ଆଉ ଜଣେ କହିଲେ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? 28/6/1993 କାହାର ଜାତକ ଦେଉଛନ୍ତି? ପୁଅର। ଆଉ ଥରେ କୁହନ୍ତୁ, 28/6/1993 28 June 1993 ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସେ ଇଣ୍ଟରଭ୍ୟୁ ଦେଉଛି, କେବେ କ'ଣ ତାର ଟିକେ ସକ୍ସେସ୍ ହେବ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଆପଣ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କେତେ ସକ୍ସେସ୍ ମିଳିପାରିବ, କେତେ ଏଚିଭମେଣ୍ଟ ଆପଣ ପାଇପାରିବେ, କେମିତି ପରିଶ୍ରମ ଆପଣ କରୁଛନ୍ତି ଦେଖିବା ପାଇଁ ଲଗ୍ନକୁ ଦେଖିବା। ଆପଣଙ୍କର ଲଗ୍ନ ରହୁଛି ତୁଳା ଲଗ୍ନ ଏବଂ ତୁଳା ରାଶି ମଧ୍ୟ ଆପଣଙ୍କର ଲଗ୍ନାଧିପତି ରାଶିଆଧିପତି ଶୁକ୍ର, ଯେହେତୁ ଆପଣଙ୍କ ଜାତକରେ 7th ହାଉସ୍ରେ ପୋଜିସନ୍ ରହୁଛି, ଲଗ୍ନ ଆପଣଙ୍କର ରହୁଛି ବାୟୁତତ୍ତ୍ୱ ଲଗ୍ନ ଏବଂ ବାୟୁତତ୍ତ୍ୱ ରାଶି ମଧ୍ୟ ଆପଣଙ୍କର ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ଅଛନ୍ତି, ମନ ଭିତରେ ଅଧିକା ଜଷ୍ଟିସ୍ ରହୁଛି, ଅଧିକା ସଫ୍ଟ ନେଚର ଆପଣ ରହୁଛନ୍ତି, ପ୍ରତ୍ୟେକ ସମୟରେ ଯାହା ବି କରୁଛନ୍ତି ଜଷ୍ଟିସ୍ର ପକ୍ଷ ଅଧିକା ରହୁଛି ଆପଣଙ୍କର ମନ ଭିତରେ, କିନ୍ତୁ ଅଧିକା ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ, କାହିଁକିନା ଶନି ଆପଣଙ୍କ ଜାତକରେ ଯୋଗ କାରକ ଅଛି, ଶନି ଆପଣଙ୍କ ଜାତକରେ ମଧ୍ୟ 5th ହାଉସ୍ରେ ବକ୍ରି ଅଛି, ଆପଣଙ୍କର 7th ହାଉସ୍ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଉପରେ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଜବ୍ ହାଉସ୍ର ଲର୍ଡ଼ ମଧ୍ୟ ଚନ୍ଦ୍ର, ଯେହେତୁ ଲଗ୍ନରେ ପୋଜିସନ୍ ନେଉଛି, ପ୍ରତ୍ୟେକ ସମୟରେ ଜବ୍କୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ପରିଶ୍ରମ ଆପଣଙ୍କୁ ଅଧିକା କରିବାକୁ ପଡ଼ିବ, ବହୁତ ପରିଶ୍ରମ କଲାପରେ, ଅଧିକା ପରିଶ୍ରମ ଆପଣ କଲାପରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ସମୟ ଦେଖିବା ଆପଣଙ୍କ ଜାତକରେ ବୃହସ୍ପତିରେ ଶୁକ୍ରରେ ଶୁକ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କୁ ଏଚିଭମେଣ୍ଟ ମିଳିପାରିବ, ଆପଣ ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମର ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର, 15 March 2022 ପରେ ପରେ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି ସେହି ହିସାବରେ ଆପଣ ସର୍ଭିସ୍ ମିଳିପାରିବ ଆପଣଙ୍କୁ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, କାହିଁକିନା ଭାଗ୍ୟାଧିପତି ବୁଧ ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରଖୁଛି, ଶନି ସହିତ ସଡ଼ାଷ୍ଟକ୍ ଯୋଗ କରୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ଭଲ ଏଚିଭମେଣ୍ଟ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ମୁଁ ରବୀନ୍ଦ୍ର ମହାପାତ୍ର କହୁଥିଲି ଭୁବନେଶ୍ୱର। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? 18 June 1983 କାହାର ଜାତକ ଦେଉଛନ୍ତି? 18 June 1983 ସାତଟା କେତେ କହିଲେ? 7:30 PM ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଟିକେ ଭାଗ୍ୟ ଭବିଷ୍ୟତ କେମିତି ହେବ, ଦଶା କ'ଣ ଚାଲିଛି, କେମିତି ଆଗକୁ ଭଲ ରହିବ କି ନାହିଁ ଦେଖିବେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ଧନୁ ଲଗ୍ନ ରହୁଛି, ଲଗ୍ନ ଆପଣ ଯାହା ବି ପରିଶ୍ରମ କରୁଛନ୍ତି, କେତେ ଡେଡିକେଟଲି ଆପଣ ପରିଶ୍ରମ କରୁଛନ୍ତି, କେମିତି ରେଜଲ୍ଟ ଆପଣ ପାଇପାରିବେ। ଲଗ୍ନ ଯେହେତୁ ଧନୁ ଲଗ୍ନ ରହୁଛି, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ 12th ହାଉସ୍ରେ ବକ୍ରି ଅଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି, ସର୍ଭିସ୍କୁ ନେଇକି ଏବଂ ହେଲ୍ଥକୁ ନେଇକି।
ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ପାଇବା ପାଇଁ ଲାଇଫ୍ରେ, ଶେଷ ମୁହୂର୍ତ୍ତରେ ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। ଆପଣଙ୍କ ରାଶି ମଧ୍ୟ ରହୁଛି କନ୍ୟା ରାଶି, ଯେହେତୁ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 13/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍କୁ ନେଇକି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ, ଯେହେତୁ ଲଗ୍ନରେ କେତୁର ପ୍ରଭାବ ରହୁଛି। ଲାଇଫ୍ରେ ଅଧିକା ଡିଟାଚମେଣ୍ଟ ଆସିଯାଉଛି, ପ୍ରପର୍ଲି ଆପଣ ଡିସିସନ୍ ନେଇପାରୁନାହାନ୍ତି, ଜବ୍ କରିବେ କି ଅନ୍ୟ କିଛି ଆପଣ କରିବେ। ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ହେଉଛି କାହିଁକିନା ବୃହସ୍ପତିରେ ବୁଧ ବର୍ତ୍ତମାନ ଚାଲିଛି, ଯେହେତୁ ବୁଧ ଆପଣଙ୍କ 10th ହାଉସ୍ର ଲର୍ଡ଼, ଆପଣ ସର୍ଭିସ୍ ବହୁତ ଭଲ ଅଛି କିନ୍ତୁ ସର୍ଭିସ୍ରେ ପଜିଟିଭ୍ ରେସ୍ପନ୍ସ ଆପଣ ମିଳିପାରୁନାହିଁ। ଆପଣଙ୍କୁ ଯାହା ବି ଯୋଗ୍ୟତା ଅଛି, ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ଅଧିକା ପରିଶ୍ରମ ଆପଣ କରୁଛନ୍ତି କିନ୍ତୁ ପ୍ରମୋସନ୍ ପୋଜିସନ୍ ଆପଣ ପାଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ଆପଣଙ୍କୁ ବହୁତ ଭଲ ଏଚିଭ୍ମେଣ୍ଟ ମିଳିପାରିବ। 2022 ଜୁଲାଇ ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। ଆପଣଙ୍କର ହେଲ୍ଥରେ, ଫିନାନ୍ସିଆଲ୍ କଣ୍ଡିସନ୍ରେ, ସର୍ଭିସ୍ ଲାଇଫ୍ରେ ବହୁତ ଭଲ ରହିବ। ବିଶେଷ କରି ଦେଖନ୍ତୁ 19 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଉତ୍ତରତର ଉନ୍ନତି କରିବେ ଆପଣଙ୍କର ଫ୍ୟୁଚର୍ରେ, ଆପଣଙ୍କର ଜବ୍ ପାଇଁ ବହୁତ ପଜିଟିଭ୍ ରହିବ। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରସ୍କୋପ୍ରେ କ'ଣ ଯୋଗ ରହୁଛି ଆପଣଙ୍କର ବିବାହ ପାଇଁ, ବୈବାହିକ ଦାମ୍ପତ୍ୟ ସୁଖ ପାଇଁ ବିଶେଷ କରି ଦେଖାଯାଏ ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣଙ୍କର ସ୍ୱଭାବକୁ ମ୍ୟାଚ୍ କଲା ଭଳିଆ କେମିତି ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ, ସେଥିପାଇଁ ଲଗ୍ନ ଉପରେ ଫୋକସ୍ କରାଯାଏ। ଆପଣଙ୍କର ଲଗ୍ନ କେମିତି ରହୁଛି, ଲାଇଫ୍ ପାର୍ଟନର୍ଙ୍କ ଲଗ୍ନ କେମିତି ରହୁଛି, ଆପଣଙ୍କର ସେକେଣ୍ଡ ହାଉସ୍କୁ ଦେଖାଯାଏ, ଆପଣଙ୍କର ପରିବାର କେମିତି ରହୁଛନ୍ତି, ପାରିବାରିକ ସ୍ଥିତି କେମିତି ରହୁଛି, ଆପଣଙ୍କର ପରିବାର କେତେ ଧନୀ ରହୁଛନ୍ତି, ଆପଣଙ୍କର ପରିବାରର ସଂସ୍କାର କେମିତି ରହୁଛି, କେମିତି କଥାବାର୍ତ୍ତା ମାଧ୍ୟମରେ ଆପଣ ଆପଣଙ୍କର ପରିବାରର ନିକଟତର ହେଉଛନ୍ତି, ଏବଂ କେମିତି ପଜିଟିଭ୍ ଆପଣ ରେସ୍ପନ୍ସ ପାଉଛନ୍ତି ପରିବାରରେ, କେତେ ଉତ୍ତମ ବୁଝାମଣା ଆପଣଙ୍କ ସହିତ ରହୁଛି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, ପିତାମାତାଙ୍କ ସହିତ। ବିଶେଷ କରି ସେକେଣ୍ଡ ହାଉସ୍ ଯଦି ପଜିଟିଭ୍ ଅଛି, ସେକେଣ୍ଡ ହାଉସ୍ର ଲର୍ଡ଼ ଯଦି ପଜିଟିଭ୍ ଆପଣଙ୍କୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବିଶେଷ କରି ଶୁଭଗ୍ରହ ଶୁକ୍ର, ବୁଧ, ବୃହସ୍ପତି, ଚନ୍ଦ୍ର ଯଦି ସେକେଣ୍ଡ ହାଉସ୍ରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ପରିବାର, ପରିବାରର ସପୋର୍ଟ ଆପଣଙ୍କୁ ପ୍ରତ୍ୟେକ ସମୟରେ ମିଳୁଛି ଏବଂ ମିଳିବ ମଧ୍ୟ ଆପଣଙ୍କୁ। 4th ହାଉସ୍ ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କର କେତେ ହେପିନେସ୍ ରହୁଛି ମନ ଭିତରୁ, କେତେ ପଜିଟିଭ୍ ଡିସିସନ୍ ନେଉଛନ୍ତି ଆପଣଙ୍କର ଫ୍ୟୁଚର୍ ପାଇଁ, ସେଥିପାଇଁ ଦେଖୁଛନ୍ତି ପ୍ରତ୍ୟେକ ପ୍ଲାନେଟ୍ର ରୋଲ୍ କ'ଣ ରହୁଛି। 4th ହାଉସ୍ରେ ମଙ୍ଗଳ ଉପରେ ଦେଖୁଥିଲେ, ମଙ୍ଗଳ ପାପ ଗ୍ରହ ଯଦି 4th ହାଉସ୍ରେ ପୋଜିସନ୍ ରଖୁଛି, ଯଦି ଉଚ୍ଚ ଅଛି ଏବଂ ଆପଣଙ୍କର ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ତାହେଲେ ମଙ୍ଗଳ ଏଗ୍ରେସନ୍ର କାରାଗ୍ରହ ବହୁତ ଷ୍ଟ୍ରଙ୍ଗ୍ ହୋଇଯିବ, ଅଧିକା ଏଗ୍ରେସିଭ୍ ସ୍ୱଭାବ ଆପଣଙ୍କର ରହିବ, ଅଧିକା ଷ୍ଟେଟ୍ ଫରୱାର୍ଡ଼ନେସ୍ ଆପଣଙ୍କର ଅଧିକା ରହିବ। ଯାହା ବି ଡିସିସନ୍ ନେବେ, ଷ୍ଟେଟ୍ ଫରୱାର୍ଡ଼ନେସ୍ ଯୋଗୁଁ କିଛି ନା କିଛି ଡିସିସନ୍ ଆପଣ ନେଇଯିବେ ଯେଉଁଟାକି ସମ୍ପର୍କ ଖରାପ କରିବ, ପରିବାରରେ ଅଶାନ୍ତି କ୍ରିଏଟ୍ କରିବ। ଯଦି ମଙ୍ଗଳ ଆପଣଙ୍କ ଜାତକରେ 4th ହାଉସ୍ର ଅଛି, ବିଶେଷ କରି ଦେଖନ୍ତୁ ଯଦି ଶୁଭଗ୍ରହଙ୍କ ପ୍ରଭାବ ଅଛି, ବୃହସ୍ପତି, ଶୁକ୍ର, ବୁଧ ଏବଂ ଚନ୍ଦ୍ରର କଞ୍ଜକ୍ସନ୍ ଅଛି କିମ୍ବା ଦୃଷ୍ଟି ଅଛି, ତାହେଲେ କିଛି ନା କିଛି ଆପଣଙ୍କର ମାନସିକ ସ୍ଥିତିରେ ବାଲାନ୍ସ ହୋଇପାରିବ। ଯାହା ବି ଏଗ୍ରେସିଭ୍ ସ୍ୱଭାବ ଆପଣଙ୍କର ରହୁଛି, ଆପଣ ବାଲାନ୍ସ କରିପାରିବେ। କିନ୍ତୁ ଯଦି ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ମଙ୍ଗଳ ସହିତ କେତୁର କଞ୍ଜକ୍ସନ୍ ହେଉଛି, ଶନିର କଞ୍ଜକ୍ସନ୍ ହେଉଛି, କି ରାହୁର କଞ୍ଜକ୍ସନ୍ ହେଉଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ମାନସିକ ସ୍ଥିତିକୁ ନେଇକି, ପାରିବାରିକ ସୁଖ ଶାନ୍ତିକୁ ନେଇକି। ପ୍ରତ୍ୟେକ ସମୟରେ ଝଗଡ଼ା, ପ୍ରତ୍ୟେକ ସମୟରେ ଆପଣଙ୍କୁ ମତାନ୍ତର ମନାନ୍ତର ଲାଗିକି ରହିବ, କାହିଁକିନା 4th ହାଉସ୍ରେ ଯଦି ମଙ୍ଗଳର ପୋଜିସନ୍ ହେଉଛି, ଆପଣ ମାଙ୍ଗଲିକ ହୋଇଯିବେ। ଯଦି ଅନ୍ୟ ଏକ ପାପଗ୍ରହର ପ୍ରଭାବ ରହୁଛି, ତାହେଲେ ମଙ୍ଗଳ ଦୋଷ ଅଧିକା କ୍ରିଏଟ୍ ହେବ ଆପଣଙ୍କ ଜାତକରେ। ଯଦି ମଙ୍ଗଳ ଦୋଷ ରହୁଛି, କ୍ରିଏଟ୍ ହେଉଛି 4th ହାଉସ୍ରେ, ତାହେଲେ ପ୍ରତ୍ୟେକ ସମୟରେ କିଛି ନା କିଛି ଅମଙ୍ଗଳ ଆପଣଙ୍କ ସହିତ ଘଟିବ, ସମସ୍ୟା ଆସିବ ଆକସ୍ମିକ ଭାବରେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, କେତେ ମ୍ୟାନେଜ୍ ହୋଇପାରିବ, ସେହି ହିସାବରେ ଲାଇଫ୍ ପାର୍ଟନର୍ ଦେଖନ୍ତୁ ତାଙ୍କ ଜାତକରେ କ'ଣ ଯୋଗ ଅଛି, ଆପଣଙ୍କର ବୈବାହିକ ଦାମ୍ପତ୍ୟ ସୁଖ କେମିତି କଟିପାରିବ, ପରିବାରରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ କେତେ ସପୋର୍ଟ କରିପାରିବେ, ଫ୍ୟୁଚର୍ ଆପଣଙ୍କର କେତେ ପଜିଟିଭ୍ ରହିବ, ମାନସିକ ସ୍ତରରେ କେତେ ଆପଣ ଖୁସି ରହିବେ, ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି। ଆସନ୍ତାକାଲି ମଧ୍ୟ ଦେଖିବା, ଆଲୋଚନା କରିବା କ'ଣ ହେଉଛି ଆପଣଙ୍କ ଜାତକରେ ଯୋଗ, ଅନ୍ୟ କ'ଣ ଯୋଗ ପ୍ରତି ଦୃଷ୍ଟି ଦେବା ଦରକାର ଦେଖିବା, ବିଶେଷ କରି ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।